এই দীর্ঘ 2 বর্ষর করোনা ব্যবধান পরে আজ আমার পূজা 32 বর্ষরে পৌঁছি 1990 স্টার্ট হয়েছিল আমার পূজা। যে ଏ ଅନୁଷ୍ଠାନକୁ ତିଆରି କରିଥିଲେ ସେମାନେ ଆମ ଗଣ୍ଡରେ କିଛି ଅଛନ୍ତି, କିଛି ନାହାନ୍ତି। ସେଥିପାଇଁ ମନ ଭିତରେ ବହୁତ ଦୁଃଖ ବି ଆସେ। ଏଇ ଯେଉଁ ଗଣପର୍ବ କାଳୀପୂଜା ଆଜି ଯାଜପୁର ରୋଡ଼ ମ୍ୟୁନିସିପାଲିଟି ବ୍ୟାସନଗର କହିଲେ ନୁହେଁ, ସାରା ଓଡ଼ିଶାରେ ଚହଳ ପକାଇଛି। ଏ ଯେଉଁ ବ୍ୟାଙ୍କ ଷ୍ଟ୍ରିଟ୍ କାଳୀପୂଜା କମିଟି ବଜାରର ମଧ୍ୟସ୍ଥଳରେ ଅବସ୍ଥିତ କିଛି ବ୍ୟବସାୟୀ 50-60 ବ୍ୟବସାୟୀ ବନ୍ଧୁଙ୍କୁ ନେଇ ଏ ଅନୁଷ୍ଠାନ ତିଆରି ହେଇଛି। ସେଇ ମାଆଙ୍କ ଆଶୀର୍ବାଦରୁ ଏଠି କିପରି ପୂଜା ହୁଏ କେହି ଜାଣିପାରନ୍ତିନି, କେତେ ଖର୍ଚ୍ଚ ହୁଏ, କେତେ ଆସେ କେଉଁଠୁ ତାର କିଛି ଚିନ୍ତା କରନ୍ତିନି କେହି। ଦୋକାନୀମାନଙ୍କ ଦାନ ଆଉ ବ୍ୟାସନଗରବାସୀ ବାହାରୁ ଆସୁଥିବା ସମସ୍ତ ବନ୍ଧୁମାନଙ୍କ ସମସ୍ତ ଦର୍ଶକମାନଙ୍କର ଆଶୀର୍ବାଦରୁ ଆଜି ଏ ପୂଜା ମଣ୍ଡପ ବହୁତ ଆଗକୁ ବଢ଼ି ଚାଲିଛି। ଆଉ ଆମେ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ବି ଲୋକମାନଙ୍କ ପାଇଁ ଦେଉଛୁ। नमस्कार, मैं सविता, मैं जाजपुर रोडे रहे। तो 2 वर्ष पर पूजा बहुत धूमधाम करी कोरोना कटकणा भी हटि जाइए। बहुत खुशी अच्छी। आपण मैंने भी आसतु एंजॉय करते पूजा। गत कोरोना 2 वर्ष आमर सेमती किसी भल भाव में होता प्रशासन जो प्रकार निर्देश देते से निर्देश हिसाब से आम होता। ए वर्ष आम धूमधाम अति धूमधाम पालन कर